ହ୍ୟାଲୋ ହାଇ ନମସ୍କାର। ବର୍ତ୍ତମାନ ଦେଖନ୍ତୁ, ମୁଁ କଖାରୁ ଫୁଲ କରିବାକୁ ଯାଉଛି, କଖାରୁ ଫୁଲର ବରା। ଦେଖନ୍ତୁ, କଖାରୁ ମାନେ ବୋଇତାଳୁ। ଦେଖନ୍ତୁ, ମୁଁ ସେଥିପାଇଁ ଚାଉଳ ନେଇଯାଇଛି, ଆଉ ଦେଖନ୍ତୁ କଞ୍ଚା ଲଙ୍କା ଆଉ ପିଆଜ। ଗୋଟେ ପିଆଜ ନେଇଛି ଆଉ ରସୁଣ ଗୋଟେ ନେଇଛି। ଦେଖନ୍ତୁ, ଏବେ ମୁଁ ବ୍ଲେଣ୍ଡିଂ ଜାର୍ରେ ଚାଉଳ ବଟା, ଚାଉଳକୁ ଯେଉଁ ବତୁରେଇକି ରଖିଦେଇଥିଲି ଅରୁଆ ଚାଉଳ, ତାକୁ ମୁଁ ବ୍ଲେଣ୍ଡିଂ ଜାର୍ରେ ନେଉଛି। ଦେଖନ୍ତୁ, ସେଥିରେ କ'ଣ କରିବା? ରସୁଣ ଯେଉଁ ମୁଁ ଚୋପା ଛଡ଼େଇକି ରଖିଛି, ରସୁଣ ପିଆଜ ହେଲା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ, ପିଆଜ ରସୁଣ। ଆପଣ ମାନେ କଞ୍ଚା ଲଙ୍କା ବି ମୁଁ ସେଥିରେ ପକାଇ ଦେଇଛି। ଦେଖନ୍ତୁ, ଇଏ ବହୁତ ଜଲ୍ଦି, ଆଉ କଖାରୁ ଫୁଲ ବରା ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ, like, share, comment and subscribe କରନ୍ତୁ। ଆମ ଚ୍ୟାନେଲ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ଆପଣଙ୍କୁ ନୂଆ ନୂଆ ଘରୋଇ ରୋଷେଇ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ସେଥିରେ ମୁଁ ହଳଦୀ ପାଉଡ଼ର ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, କିଛି ବି ବେଶୀ କିଛି ଦରକାର ନାହିଁ, କିନ୍ତୁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଛୋଟ ପିଲା ତ ବହୁତ ପସନ୍ଦ କରିବେ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା, ଲଙ୍କା ପାଉଡ଼ର ବି ବ୍ୟବହାର କରିବେ, କାହିଁକିନା ମୁଁ ଗୋଟା କଞ୍ଚା ଲଙ୍କା ପକାଇଥିଲି। ଦେଖନ୍ତୁ, ତା ଦେହରେ ଆମେ ଯେତିକି ଚାଉଳ ନେଇଛେ ସେତିକିରେ ଅଳ୍ପ। ଦେଖନ୍ତୁ, ମୁଁ ତ ଛୋଟ ବାଉଲରେ ଅଳ୍ପ ଚାଉଳ ନେଇଥିଲି, ତାକୁ ଭଲ ଭାବରେ ବତୁରେଇକି ଧୋଇ ଦେଇଥିଲି। ଏଥିରେ 2 ସ୍ପୁନ୍ ମୁଁ ବେସନ ଆଡ଼୍ କରିବି। ବେସନ ଆଡ଼୍ କଲା ପରେ ବରାର ଟେଷ୍ଟ ଅଲଗା ଲାଗିବ। ଦେଖନ୍ତୁ, ଖାଲି ଚାଉଳ ବଟା, ତା ଦେହରେ ଆପଣ ଅଳ୍ପ ବେସନ, 2 ଚାମଚ ବେସନ ଦେଇଦେବେ। ବେସନ ଦେଇକି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇକି ସାରିଲା ପରେ ଦେଖନ୍ତୁ, ଆମେ ଏବେ ଫୁଲ ବରାକୁ ରେଡ଼ି କରିବା। ବହୁତ ଭଲ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଫୁଲ ବରାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଦେଖନ୍ତୁ, ତା ଯେଉଁ ବଟାର କେମିତି ରହିବ, ବେଶୀ ପାଣିଆ ରହିବନି କି ବେଶୀ ବହଳିଆ ବି ରହିବନି। ଦେଖନ୍ତୁ, ଆଉ ଯେଉଁ ଟିକେ ପାଣି ମୁଁ ଆଡ଼୍ କରିଦେଲି ତା ଦେହରେ ଅଳ୍ପ, ହେଲେ ସ୍ମୁଦି ଟାଇପ୍ର ରହିବ ଆଉ ପିଠଉଟା ଫୁଲରେ ଭଲ ଭାବରେ ଲାଗିକି ରହିବ। ଫୁଲକୁ ଆମର ଭଲ ଭାବରେ ମୁଣ୍ଡି ଛିଡ଼େଇକି ପରିଷ୍କାର କରାହେଇକି ଧୋଇକି ରଖିଛି। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ମୁଁ ଛିଡ଼େଇକି ରଖିଦେଇଛି। ସେଥିରେ ବର୍ତ୍ତମାନ ଏ ବଟାରେ ମୁଁ ଯେଉଁ ଫୁଲକୁ ପକାଇକି ଭଲ ଭାବରେ ଗୋଳେଇ ଦେଲି। ତାକୁ ଆପଣମାନେ ହାତରେ ବି କରିପାରିବେ, ମୁଁ ଏବେ ସ୍ପୁନ୍ରେ ବି କରୁଛି। ଯେମିତି ଆପଣଙ୍କ ଇଚ୍ଛା ସେମିତି କରିବେ। ମୁଁ ଏପଟେ ପ୍ୟାନ୍କୁ ଗରମ କରିବାକୁ ବସେଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଗରମ କରିବାକୁ ବସେଇ ଦେଇଛି। ସେଥିରେ ମୁଁ ଅଳ୍ପ ଅଏଲ୍ ଦେଇଥିଲି। ସୋରିଷ ତେଲରେ ଆପଣମାନେ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏମିତି କରିକିରି ମୁଁ କରିଦେଉଛି। ମୁଁ କରିଦେଲି। ଏପଟେ ସୋରିଷ ତେଲ ଆଉ ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ମୋର ଫୁଲ ବରା ଏବେ ରେଡ଼ି ହେବାକୁ ଆସିଲାଣି। ଆଉ ଟିକେ ଓଲଟେଇ ଦେବା ଏକଡ଼କୁ। ଦେଖନ୍ତୁ କେମିତି ଦେଖାହେଉଛି। ଦେଖା ଯେମିତି ହେଉଛି, ଟେଷ୍ଟ ବି ସେମିତି ବଢ଼ିଆ ଲାଗେ। ଛୋଟ ପିଲା କ'ଣ, ବଡ଼ ଲୋକ କ'ଣ, ସମସ୍ତଙ୍କୁ ପସନ୍ଦ ଲାଗେ। ଦେଖନ୍ତୁ, ଆପଣମାନେ ଯିଏ ବି କରିଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ, ଫୁଲ ବରା କେମିତି ଭଲ ଭାବରେ ରେଡ଼ି ହେଇଯାଉଛି। ଟିକେ କ୍ରିସ୍ପି ଲାଗିବ ବରାଟା। ବେସନ ଆଡ଼୍ କଲେ ଟିକେ ବରାର କ୍ରିସ୍ପି ଲାଗିବ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆପଣମାନେ ଚାଉଳ ବଟାକୁ ଟିକେ ସମୟ ଗୋଳେଇକି ରଖିକିରି କରିବେ ବି ଆଉ ବହୁତ ବଢ଼ିଆ ହେବ। ଦେଖନ୍ତୁ, ବରା କେମିତି ସୁନ୍ଦର ଦେଖାଯାଉଛି ନା? ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ସୁନ୍ଦର ଟେଷ୍ଟ ଆସୁଛି, ବାସ୍ନା ଆସୁଛି, ବହୁତ ବଢ଼ିଆ ବାସ୍ନା। ଆପଣମାନେ କରନ୍ତୁ, ଖାଆନ୍ତୁ। ଲାଇକ୍ କରିବାକୁ କେବେ ବି ଭୁଲିବେନି। ମଦର୍ସ ଆଣ୍ଡ କୁକିଂ 129 ଓଡ଼ିଆକୁ ବହୁତ ସାରା ଭଲ ପାଇବା ଦେବେ। ଦେଖନ୍ତୁ, ମୁଁ ଏବେ ଫୁଲ ବରାକୁ ସବୁ କାଢ଼ିଦେଲି। ଦେଖନ୍ତୁ, ଦେଖିକି କୁହନ୍ତୁ କେମିତି ଦେଖାହେଉଛି। ଆହୁରି ଫୁଲ ମୁଁ ରଖିଛି, ଆହୁରି କରିବି। ଆପଣମାନେ ଦେଖୁଥିବେ, ଫୁଲକୁ ବି ରଖିଛି। ଫୁଲ ବରା, ଫୁଲ ପିଠଉ ତ ଅଛି। ଦେଖନ୍ତୁ, ଦେଖନ୍ତୁ, ଏବେ ମୁଁ ତାକୁ ରେଡ଼ି କରିଦେଲି। ଆପଣମାନେ ଖାଲି ବି ଖାଇପାରିବେ, ସ୍ନାକ୍ସ ଟାଇପ୍ର ଖାଇପାରିବେ, ଗରମରେ ଖାଇପାରିବେ, ପଖାଳରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ କରନ୍ତୁ, ଖାଆନ୍ତୁ, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଚାହିଁଲେ ଏଥିରେ କଲର୍ ଦେଇପାରିବେ।